ଚାଲନ୍ତୁ ଶୁଣିବା +2 ଆର୍ଟ୍ସ CHSC ରେ ପାସ୍ କରିଥିବା ସିଟିଜିର ଟପ୍ପର କୃଷ୍ଣ ବଲ୍ଲଭ ନାୟକ ଓ ତାଙ୍କ ପିତାଙ୍କ ମୁହଁରୁ କିଛି ବାର୍ତ୍ତା। ବଲ୍ଲଭ ନାୟକ କେଉଁଝର ହାୟର ସେକେଣ୍ଡାରୀ ସ୍କୁଲ +2 ଏକ୍ଜାମ୍ ଦେଇଥିଲି। ମୁଁ ଏକ୍ଜାମ୍ରେ 511 ମାର୍କ ରଖି କଲେଜର ରଖିଛି। ଏହାର ସଫଳତା ପାଇଁ ମୁଁ ମୋ ନିଜର ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ଛଡ଼ା ନିଜର ପରିଶ୍ରମ, ତା ଛଡ଼ା କଲେଜର ପରିବେଶ, ଟିଚର୍ସମାନଙ୍କର ସପୋର୍ଟ, ତାଙ୍କର ବ୍ଲେସିଂ, ତାଙ୍କର କୋଅପରେସନ୍, ତାଙ୍କର ଏଣ୍ଡଲେସ୍ ଏଫର୍ଟ ମୋତେ ଆଜି ଏହି ସ୍ଥାନ ନେଇକି ପହଞ୍ଚେଇଛି। ସେଥିପାଇଁ ମୁଁ ନିଜ ବାପା ମାଆ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ମୋର ଲକ୍ଷ୍ୟ ରହିଛି କି ଭଲ ପାଠ ପଢ଼ିକି ଗୋଟେ IAS ଅଫିସର ହେବା ପାଇଁ, ତେଣୁ ମୁଁ ନିଜର କର୍ମରେ ଲାଗି ରହିଛି। ମୁଁ ଶ୍ରୀ ଦୁଷ୍ମନ୍ତ କୁମାର ନାୟକ, ମୋର ଏକମାତ୍ର ପୁତ୍ର କୃଷ୍ଣ ବଲ୍ଲଭ ନାୟକ CTG କଲେଜରେ ଆଜି ଅଧ୍ୟୟନ କରି ଯେଉଁ ଶିକ୍ଷା ଉତ୍ପାଦନ କରିଛି ତା ପାଇଁ ମୁଁ ବହୁତ ଖୁସି ଅଛି ଏବଂ ଏଠିକାର ଯେଉଁ କଲେଜ ଫାଉଣ୍ଡେସନ୍ ତିଆରିଛନ୍ତି ତାଙ୍କ ପାଇଁ ମଧ୍ୟ ମୁଁ ଖୁସି ଅଛି ଏବଂ ଏହାର ପରିଶ୍ରମ ଯେଉଁ ବ୍ୟକ୍ତିମାନେ, ଶିକ୍ଷକମାନେ, ବିଜ୍ଞ ବ୍ୟକ୍ତିମାନେ ଆଜି ମୋ ପୁଅକୁ ଆଗେଇ ନେଇଛନ୍ତି ତା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏଣୁ ଆଗକୁ ମୁଁ ଯେଉଁ ପରିଶ୍ରମ କରି ଆଜି ସଫଳ ପାଇଛି କେଉଁଝର ଜିଲ୍ଲାରେ, ତେଣୁକରି ମୁଁ ବହୁତ ଗର୍ବିତ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ମୁଁ ଆଗକୁ ବିଶେଷ ପରିଶ୍ରମ କରି ମୋ ପୁଅର ମୁଁ କାର୍ଯ୍ୟକୁ ସଫଳ କରିବି ବୋଲି ଇଚ୍ଛା ପ୍ରକାଶ କରୁଛି। To know more about our channel CTZ Keonjhar TV, please like, share and subscribe and also press the bell icon.